କାନ୍ଦାରୀ ଗାଁ ଆଦିବାସୀଙ୍କ ଦୁଃଖ ପ୍ରଶାସନ ଶୁଣିବ କେବେ? ସରକାର ଯୋଜନାରୁ ବଞ୍ଚିତ କାନ୍ଦାରୀ ଗାଁର ଆଦିବାସୀ ଜଙ୍ଗଲ ଉପାନ୍ତ ଅଞ୍ଚଳରେ ହିଁ ଆଜ୍ଞାଦେଶ ସ୍ୱାଧୀନତା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଦାରିଙ୍ଗିବାଡ଼ି ବ୍ଲକ ଅନ୍ତର୍ଗତ ଫର୍ତ୍ତମାହା ପଞ୍ଚାୟତର କାନ୍ଦାରୀ ଗାଁ କିନ୍ତୁ ଏବେ ବି ରାସ୍ତା ଖଣ୍ଡେ ପାଇପାରିଲା ନାହିଁ। କାନ୍ଦାରୀ ଗାଁ ଏବେ ବି ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡେ ପାଇବା ପାଇଁ ଗୁହାରି କରୁଛନ୍ତି ଗାଁ ଲୋକେ। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆଦିବାସୀଙ୍କ ବିକାଶ ପାଇଁ କୋଟି କୋଟି ଅର୍ଥ ବିନିଯୋଗ କରୁଥିବା ଦେଖିବାକୁ ମିଳୁଛି। ବାପା ମା ମାନେ ଦେଖନ୍ତୁ, ଆମର କାନ୍ଦାରୀ ଗ୍ରାମରେ ଯେକୌଣସି ରାସ୍ତା ନାହିଁ, ଘାଟ ନାହିଁ ଏବଂ ଝରଣା ହେଲେ, ଡେଲିଭରି ହେଲେ ବହୁତ କଷ୍ଟ ପାଉଛୁ, କାହିଁକି ନା ରାସ୍ତା ନାହିଁ। ସାଇକେଲ ବି ଯାଇପାରେ ନାହିଁ କି ବାଇକ୍ ବି ଯାଇପାରେ ନାହାନ୍ତି। ଡେଲିଭରି ଯଦି ରାତିରେ ହେଉଛି ବୋଇଲେ ଲୁଗାରେ ସେମାନଙ୍କୁ ବାନ୍ଧିକି ବୁଣିକି ଯେଉଁ ଜାଗାରେ, ଯେଉଁ ସ୍ଥାନରେ ରାସ୍ତା ଅଛି, ଯେଉଁ ସ୍ଥାନରେ ଗାଡ଼ି ଅଛି, ସେ ସ୍ଥାନକୁ ନେଲେ ହିଁ ଆମର ଜୀବନ ରକ୍ଷା ହେଉଛି। ତେଣୁକରି ଦୟା କରିକି ସରପଞ୍ଚକୁ ଜଣାଇଲେ ବି ହେଉନି କି ଏବଂ ଆଉ ମେମ୍ବରକୁ ଜଣେଇକି ଜଣାଇଲେ ବି ହେଉନାହିଁ। ତେଣୁକରି ଦୟା କରିକି ଆମର ଆଉ ସରକାରୀ କିଛି ନା କିଛି ଆମର ଦୁଃଖିତ ଯଦି ବୁଝିଥାନ୍ତ ମା, ତାହେଲେ ଆମ ପାଇଁ ଆଉ କାନ୍ଦାରୀ ଗ୍ରାମ ପାଇଁ ଭଲ ହୁଅନ୍ତା ମା। ଏତେ କଷ୍ଟରେ ଆମେ କାନ୍ଦାରୀ ଗାଁରେ ଥାଇକି ଯେକୌଣସି ସୁବିଧା ଆମେ ପାଇପାରୁନାହାନ୍ତି ଏବଂ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି ପିଲାମାନେ ଏବଂ ପାଠ ପଢ଼ିବାକୁ ବି ଆମେ ପାରୁନାହାନ୍ତି। କେଉଁ ଜାଗାରେ ଯିବାକୁ ଆମେ ଚାହୁଁଛୁ, ସେ ଜାଗାରେ ଆମେ ଠିକ୍ ସମୟରେ ଆମେ ପହଞ୍ଚି ପାରୁନୁ, କାହିଁକି ନା ଗାଡ଼ି ଗୁଡ଼ା କିଛି ନାହିଁ। ହଁ ଆଜ୍ଞା, ହେଲେ ଆଜି ବି ଅବହେଳିତ ରହିଛି କାନ୍ଦାରୀ ଗାଁ। ନିତିଦିନ ଗମନାଗମନ ପାଇଁ ଭଲ ରାସ୍ତା ତ ଛାଡ଼, ମାଟି ରାସ୍ତା ବି ତାଙ୍କ ପାଇଁ ସାତ ସପନ ପାଲଟିଛି। ଗାଁ ଲୋକ କହିବା କଥା, ଆମକୁ ବିଦ୍ୟୁତ ସଂଯୋଗକରଣ ନାହିଁ, ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନ ଦିଆଯିବାରୁ। କିନ୍ତୁ ସରକାରଙ୍କୁ ଅନୁରୋଧ, ଆମ ଗାଁକୁ ମନରେଗା ଯୋଜନାରେ ଚଲାବୁଲା କରିବା ପାଇଁ ଉପଯୋଗୀ ରାସ୍ତା ଖଣ୍ଡେ ଯୋଗାଇ ଦିଅନ୍ତୁ। ରାସ୍ତା, ବିଜୁଳି, ବିଶୁଦ୍ଧ ପାନୀୟ ଜଳ ବିନା ବଞ୍ଚି ଆସିଛନ୍ତି କାନ୍ଦାରୀ ଗାଁର 12 ପରିବାର ଆଦିବାସୀ। ହେଲେ ବୁଟ ସରିଗଲେ ତାର କିଛି ନାହିଁ। ହେଲେ ଏବେ ଆମକୁ ମୁଁ କହିଲି ତାକୁ, ଆଜ୍ଞା ତମେ ଆମ ବଡ ମୁଣ୍ଡ ହେଇଗଲ, ଆଉ ରାସ୍ତା ଟିକେ ମାଟି ରାସ୍ତା କଟେଇ ଦିଅ, କରିଦିଏ ବୋଲି କହିଲେ। ସେ ହଁ ବଜେଟ ରଖିଛି ଆମକୁ ସମକ କହୁଛନ୍ତି, ଆଉ କିଛିଟା ନାହିଁ। ସେ ଲାଗି ୱାର୍ଡ ମେମ୍ବରକୁ ମୁଁ କହିଛି, ଏ ପ୍ରଭୁ, ଆମର କୋଟଗଡ଼ ବ୍ଲକ ଆଜ୍ଞା ଆସନ୍ତୁ, ଏଇଟା ଆମ ଦୟା କରିକି ତମେ ଏଇଟା ଟିକେ ବାଟ ଖୋଲି ଦିଅ, ତାପରେ ସେତିକି ହେଲେ ଆମକୁ ରାଜି ହେବ, ଏମିତି ବୋଲି ମୁଁ କହିଲି। ତାପରେ କାଲି ଯାଇଥିଲୁ, ମୋ ପୁଅ ଇଏ ତା ସହିତ ଗାଡିରେ ଯାଇଥିଲୁ। ସେ କହୁଛି ଆଜ୍ଞା ମୁଁ ଆସିବି ବୋଲି କହିଲା, ଆଜ୍ଞା ଆଇପାରିଲା ନା। ସରପଞ୍ଚ, ଆମର ସରପଞ୍ଚ ଆସିଛି, ଇଏ ମାରନା ସରପଞ୍ଚ ଆଜ୍ଞା କହିଲେ ଆମେ ଜଣେ ଯେହେତୁ। ମୋର ଦୁଃଖ କଥା ଏତିକି ମୋର ଆଜ୍ଞା, ତମ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ମାଗୁଛି କ୍ଷମା। ହେଲେ ମୋ ପାଇଁ କୁଆଡେ ଅସୁବିଧା ନାହିଁ, ଅସୁବିଧା ଏକା ଲାଗିଯାଉଛି ଆଜ୍ଞା। ନ ପାଇବା ଲୋକ, ଗରିବ ଲୋକ, ଇଆଡେ ଗଲେ ବାରିକ ବୁଇକି ଯାଉଛି ଆଉଛି, ଦେଖେ ପାନା କରୁଛୁ ସେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଫର୍ତ୍ତମାହା ଗ୍ରାମ ପଞ୍ଚାୟତର ସିଧୁପାଚେରୀ ୱାର୍ଡର କାନ୍ଦାରୀ ଗାଁ। ଜଙ୍ଗଲ, ବଣ, ପାହାଡ଼ ଭିତରେ ଅବସ୍ଥିତ ଏହି କାନ୍ଦାରୀ ଗାଁ କୋଟଗଡ଼ ବନାଞ୍ଚଳ ଶ୍ରୀରାମଚନ୍ଦ୍ରପୁର ରେଞ୍ଜ ଜରିଆରେ ଜଙ୍ଗଲ ଜମି ଶିରୋନାମା ମିଳିଥିବା ଜଣାପଡ଼ିଛି। ହେଲେ କୋଟଗଡ଼ ବ୍ଲକର ମାର୍ଲାଙ୍ଗା ଗ୍ରାମ ପଞ୍ଚାୟତର ରେଞ୍ଜ ସୀମା ଟକୁବାଡ଼ି ରାଜସ୍ୱ ଗ୍ରାମରେ ଆସୁଥିବା ବେଳେ ଦାରିଙ୍ଗବାଡ଼ି ବ୍ଲକ ଫର୍ତ୍ତମାହା ପଞ୍ଚାୟତର ସିଧୁପାଦେରୀ ୱାର୍ଡର କାନ୍ଦାରୀ ଗାଁ ରେକର୍ଡରେ ଅନ୍ତର୍ଭୁକ୍ତ। ଫର୍ତ୍ତମାହା ପଞ୍ଚାୟତଠାରୁ କାନ୍ଦାରୀ ଗାଁ 20ରୁ 22 କିଲୋମିଟର ଦୂରତା ହେବ। ସିଧୁପାଦେରୀରୁ ପାହାଡ଼ ଉପରେ ପାଦଚଲା ରାସ୍ତା ଦେଇ ଘଞ୍ଚ ଜଙ୍ଗଲ ଭିତରେ ଯିବାକୁ ପଡ଼ିଥାଏ 5 କିଲୋମିଟର କାନ୍ଦାରୀ ଗାଁକୁ। ହେଲେ ନିତିଦିନ ରାସନ ସାମଗ୍ରୀ ଆଣିବାକୁ ମାର୍ଲାଙ୍ଗା ପଞ୍ଚାୟତର ଦୁରିକୁପୁଡ଼ା ଦୋକାନରୁ ସଉଦା ଆଣିବା ପାଇଁ ଆଦିବାସୀଙ୍କୁ ଆସିବାକୁ ପଡ଼େ। ହେଲେ ଜଙ୍ଗଲ ଭିତରେ ଚାଲି ଚାଲି 4 କିଲୋମିଟର ଯିବାକୁ ହୁଏ ବୋଲି କହିଛନ୍ତି କାନ୍ଦାରୀ ଗ୍ରାମବାସୀ। ପିଲାମାନଙ୍କ ଭବିଷ୍ୟତ କଥା କହିବାକୁ ହେଲେ ଅତି ଦୁଃଖ ଓ ପରିତାପର ବିଷୟ। ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ 5 କିଲୋମିଟର ଜଙ୍ଗଲ ପାହାଡ଼ ଚଲା ରାସ୍ତା ଦେଇ ଯିବାକୁ ହୋଇଥାଏ। ଏଠି ଶିଶୁଙ୍କ ଭବିଷ୍ୟତ ଅନ୍ଧାରରେ। ସନ୍ଧ୍ୟା 6ଟା ହେଲେ ପଡ଼ିଥାଏ ତାଟି କବାଟ ବନ୍ଦ କରି ସୁନସାନରେ ରହିଥାନ୍ତି କାନ୍ଦାରି ଗାଁ ଗ୍ରାମବାସୀ। ପୁଣି ସକାଳ ହେଲେ ଉଠି କାମ କରିଥାନ୍ତି। ଜୀବନ ଜୀବିକା କଥା କହିବାକୁ ହେଲେ ହଳଦୀ, କାନ୍ଦୁଲ, ବିରି, ଧାନ, ଝୁଡ଼ୁଙ୍ଗ, ମାଣ୍ଡିଆ, କୁଏରୀ, ମକା ଆଦି ଚାଷବାସ କରି ଜୀବନ ଜୀବିକାକୁ ପ୍ରତିପୋଷଣ କରିଥାନ୍ତି। ଏଠି କଥା ଉଠୁଛି, ଚାଷ କରି ଅମଳ ତ କରିଦିଅନ୍ତି, କିନ୍ତୁ ରାସ୍ତା ନଥିବା ଯୋଗୁଁ ବଜାର ଯାଇ ବିକ୍ରୟ କରିପାରୁନାହାନ୍ତି। ସ୍ୱାସ୍ଥ୍ୟ ଖରାପ ହେଲେ ବା ଗର୍ଭବତୀ ମହିଳାଙ୍କୁ ଭାର ସାହାଯ୍ୟରେ 5 କିଲୋମିଟର ବୋହି ନେଇ ସିଧୁ ପାଦେରୀ ପହଞ୍ଚିଲା ପରେ ଆମ୍ବୁଲାନ୍ସ ଯୋଗେ ଦାରିଙ୍ଗବାଡ଼ି ମେଡିକାଲକୁ ନେଇଥାନ୍ତି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି କାନ୍ଦାରି ଗାଁ ଗ୍ରାମବାସୀ। ହେଲେ ପୁରୁଷା ପ୍ରଧାନ, ତିରିଶା ପ୍ରଧାନ, ନିରଞ୍ଜନ ପ୍ରଧାନ, ନିହିମ ପ୍ରଧାନ, ସାନରା ପ୍ରଧାନ, ଅନନ୍ତ ପ୍ରଧାନ, ନିବେଶ ପ୍ରଧାନ, ମନରା ପ୍ରଧାନ, ଅଶୋକ ପ୍ରଧାନ, ରୁବା ପ୍ରଧାନ, ପ୍ରଦତ୍ତ ପ୍ରଧାନ, ଦାବୁରା ପ୍ରଧାନ ପ୍ରମୁଖ ଦାବି କରିଛନ୍ତି। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ଏହି ସମସ୍ୟାର ସମାଧାନ କେବେ କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।